Hello friends, welcome to my channel Pause the Moment। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକମାନେ ମଟନ୍ ଖାଇବାକୁ ପସନ୍ଦ କରନ୍ତି। ଖାସ୍ କରି ଯେଉଁ ସ୍ତ୍ରୀ ଲୋକମାନେ, ଖାସ୍ କରି ବିବାହିତ ହୋଇଥିବା ସ୍ତ୍ରୀ ଲୋକମାନେ, ଆଉ ସେମାନେ ବିବାହ ହେଲା ପରେ, ମ୍ୟାରେଜ୍ କଲା ପରେ ଆକ୍ଚୁଆଲି ମଟନ୍ ଖାଆନ୍ତି, ଚିକେନ୍ ଖାଆନ୍ତିନି। ଆପଣ ମୋତେ କହିବେ, ଯେଉଁ ଯେଉଁ ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ, ମାନେ କେଉଁଠି ଲେଖା ହେଇଛି ସ୍ତ୍ରୀ ଲୋକମାନେ ମଟନ୍ ଖାଇବେ, ଚିକେନ୍ ଖାଇବେନି? ତ ମୋତେ ଟିକେ ଭଲସେ ଆପଣ କହିବେ। ଆପଣ ଯଦି ଗୋଟେ ଛୋଟ ଜୀବଟାକୁ ମାରିବାକୁ, ଖାଇବାକୁ ଆପଣ ମାନେ ପସନ୍ଦ କରୁନାହାନ୍ତି, ସେଇଟା କ'ଣ ହେଇଥିବ, ସେଇଟା ପର୍ସନାଲ୍ ରିଜନ୍ ହେଇଥିବ। ତ ସେ ମଟନ୍ ଏତେ ବଡ଼ ଜୀବ ଆପଣ କେମିତି ମାରିକି ଖାଉଛନ୍ତି? କେଉଁଠି ଲେଖା ହେଇଛି ଏଇଟା? ଆପଣମାନେ ମୋତେ କହିବେ, କେଉଁଠି ଲେଖା ହେଇଛି ଏଇ ଜିନିଷଟା? ଏଇଟା ଯେଉଁମାନେ, ଯିଏ ବି କହିଛି, ଯିଏ ଯେଉଁ ସ୍ତ୍ରୀ ଲୋକଟା କି ଯିଏ ବି କହିଛି, ମାନେ ମ୍ୟାରେଜ୍ କଲା ପରେ ମଟନ୍ ଖାଆନ୍ତି, ଚିକେନ୍ ଖାଆନ୍ତିନି, ସିଏ ତାର ନିଜର ସ୍ୱାର୍ଥ ପାଇଁ କହିଛି। ଯେଉଁଟାକି ତାକୁ ପର୍ସନାଲି ମଟନ୍ ଭଲ ଲାଗୁଥିବ, ସେଥିପାଇଁ ସିଏ କହିଛି। ନ ଯଦି ଜଣକୁ ମଟନ୍ ଯଦି ଭଲ ଲାଗୁଛି, ତ ଚିକେନ୍ କ'ଣ ପାଇଁ ଭଲ ଲାଗିବନି? ଏଇଟା କେଉଁଠି ଲେଖା ହେଇଛି? ଆଉ କେଉଁ ଯେକୌଣସି ଲୋକ, ସ୍ତ୍ରୀ ଲୋକ ମାଣ ବସାଉଛନ୍ତି, ସେମାନେ ମଟନ୍ ଖାଇବେ ବୋଲି କିଏ କହିଲା? ଆପଣମାନେ କେଉଁ ପୁରାଣ, କେଉଁ ପୋଥିରେ ଲେଖା ହେଇଛି, ମୋତେ ଟିକେ କହିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ଜିନିଷଟା। ଆପଣ ଯଦି ବଡ଼ ଜୀବ ଖାଇବେ, ମାନେ ଖାଉଛନ୍ତି, ଛୋଟ ଜୀବଟା କାହିଁ ଖାଇଲେ ଅସୁବିଧା କ'ଣ ଅଛି? ଯଦି ଖାଇବେନି, ଟୋଟାଲି ଖାଆନ୍ତୁନି ଆଇଁଷ। ନାଇଁ, ଆମେ ମଟନ୍, ଆମକୁ ମଟନ୍ ଭଲ ଲାଗେ, ମଟନ୍ ଖାଇବୁ। ତ ଆପଣମାନେ ତ କୁହନ୍ତୁ, ଯଦି ମାନେ ମଣିଷର ଇଚ୍ଛା ଆଉ ଖାଇବାର ମାନେ ଏଇ ଭାବନାରେ ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଖାଆନ୍ତୁ। ହଁ, ପାଳୁଛନ୍ତି, ଠିକ୍ ଅଛି। ଏମିତି କହିବେନି କି ମଟନ୍ ଆମେ ଖାଇ, ମାନେ ଯେଉଁମାନେ ସ୍ତ୍ରୀ ଲୋକ ମାଣ ବସୁଛନ୍ତି, ସେମାନେ ମଟନ୍ ଖାଇବେ, ଚିକେନ୍ ଖାଇବେନି। ଯଦି ଭିଡ଼ିଓଟା ମସ୍ତ ଭଲ ଲାଗିଥାଏ ଆପଣମାନଙ୍କୁ, ତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ସଚେତନ କରନ୍ତୁ। ଯାହାର ଯେଉଁଟା ଇଚ୍ଛା ଅଛି, ଖାଆନ୍ତୁ। ଆଉ ଯଦି ଆପଣମାନେ ପାଳୁଛନ୍ତି, ଭଲ କଥା। ଠାକୁରମାନଙ୍କର ଯେଉଁ ଯେଉଁ ଦିନ, ଯେଉଁ ମାର୍ଗଶିର ମାସ ହେଲା, ଶ୍ରାବଣ ମାସ ହେଲା, ପାଳନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଏଇ ଯେଉଁ ମଟନ୍ ଆଉ ଚିକେନ୍ ଭିତରେ ଯେଉଁ ଭେଦଭାବ ସୃଷ୍ଟି କରିଛନ୍ତି ଆପଣମାନେ ନା, ଟିକେ ଏଇଟାକୁ ଭଲ ଭାବେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଧନ୍ୟବାଦ।